ଆଜି ମୋତେ କିଏ ମାଗଣାରେ ଥଣ୍ଡା ପିଇବାକୁ ଦେଲା, କହୁଛି ଶୁଣ। ଆଜି ସକାଳୁ ମୁଁ ବ୍ରସ୍ କରିସାରିକି ରୁଟି ଆଉ ଚାହା ଆଉ ଭଜା ଖାଇ ଦେଇଥିଲି। ଖାଇସାରିଲା ପରେ ମୋ ମାମା ମୋତେ କହିଲା ପାଠ ପଢ଼ିବାକୁ। ଯେମିତି ସେ ପଳେଇଛି, ମୁଁ ବସିକି ତଳେ ଚିତ୍ର କଲି। ପୁଣି ମୋ ମାମା ଆସି କହିଲା, ଯା ଗାଧେଇକି ଆସିବୁ, ମାର୍କେଟ ଯିବା। ମାର୍କେଟ ଯିବା କଥା ଶୁଣିକି ଜଲ୍ଦି ଗାଧେଇକି ପଳେଇ ଆସିଲି। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମାର୍କେଟ ଯିବାକୁ। ଆମେ ବାଟରେ ଗଲା ଆସିକୁ ଗୋଟେ ନଈ ପଇଲା। ମୁଁ ସେଠି ଗୋଟେ ଭିଡ଼ିଓ କରିଦେଲି। ଭିଡ଼ିଓ କରିସାରିକି ମୁଁ ଆଉ ଦିଦି ଗାଡ଼ିରେ ପଳେଇ ଆସିଲୁ। ଆମେ ମାର୍କେଟ ପହଞ୍ଚିଗଲୁ, ହେଲେ ମୋ ମାମା ଆସିନଥିଲା। ଲକି ନାନା ଦେଖା ହେଲେ, ସିଏ ମୋତେ ଗୋଟେ ଥଣ୍ଡା ପିଇବାକୁ ଦେଲେ। ଆମେ ଆଜି ମାର୍କେଟ ଯାଇଥିଲୁ ଏଥିପାଇଁ, ମୋ ମାମାର ବ୍ୟାଙ୍କରେ କାମ ଥିଲା। ହେଲେ ସେଠି ଏତେ ଥିଲା, କିଛି କାମ ହେଲାନି। ତାପରେ ସେଠୁ ଆମେ ପଳେଇ ଆସିଲୁ ମେଡ଼ିସିନ ଷ୍ଟୋର ପାଖକୁ। ମୋ ପାଇଁ ଦୁଇଟା ମେଡ଼ିସିନ କିଣିକି ମୁଁ ବଡ଼ ପାତ୍ରରେ ପଳେଇ ଆସିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ରେଡ଼୍ ହାର୍ଟ ଦେବେ। ମୋ ଭିଡ଼ିଓଟି ନ ଭଲ ଲାଗିଥିଲେ ଗୋଟେ ବ୍ଲାକ୍ ହାର୍ଟ ଦେବେ। ରହିଲେ, ଜୟ ଜଗନ୍ନାଥ।